ଆଜି ଏକାଦଶୀ ଥିଲା। ଜଗନ୍ନାଥଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ହେଲା। ତେଣୁ ମୁଁ, ଦାସବାବୁ ଏବଂ ମୋ ସାଙ୍ଗରେ ମୋ ପୁଅ ବି ଥିଲା। ଆମେ 3 ଜଣ ଏଠାରୁ ବାହାରି ହଜ୍ଖାସ୍ ସ୍ଥିତ ଜଗନ୍ନାଥ ମନ୍ଦିରରେ ଯାଇ ପହଞ୍ଚିଗଲୁ। ଯାହା ହେଉ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆମେ ଆଳତୀ ସମୟରେ ଯାଇ ପହଞ୍ଚିଲୁ ଏବଂ ଜଗତରନାଥ ଜଗନ୍ନାଥଙ୍କୁ ମନଭରି ଦର୍ଶନ କଲୁ ଏବଂ ସେଠାରୁ ଦର୍ଶନ କରିସାରିବା ପରେ ପ୍ରଭୁଙ୍କର ଆଳତୀ ଗ୍ରହଣ କଲୁ। ଆଳତୀ ଗ୍ରହଣ କରିସାରିଲା ପରେ ଖୁସି ମନରେ ସେଠାରୁ ଆସିଲୁ। ଆସି ସାରିଲା ପରେ ଆମେ ଲୋକମାନଙ୍କ ଗହଳରେ ଯେଉଁ ଖୁସି ଅନୁଭବ କଲୁ ତାହା ଆଜି ପ୍ରକାଶ କରିପାରିବି ନାହିଁ। ପ୍ରଭୁଙ୍କର ଇଚ୍ଛା ଥିଲା ତାଙ୍କର ପ୍ରସାଦ ବି ଆମକୁ ମିଳିଗଲା। ପ୍ରସାଦରେ ଅନ୍ନ, ଡାଲି, ଶାଗ, ମହୁର, ଘାଣ୍ଟ, କ୍ଷୀରି ପାଇ ଆତ୍ମ